ଲେଖକଙ୍କ ନାଁ ସତ୍ୟ ମିଶ୍ର। ଗଳ୍ପଟିର ନାଁ ଡଙ୍ଗା। ଦିନେ ବର୍ଷା ଋତୁରେ ଅବଶ୍ୟ ଗୋଟିଏ ଏକ ପାଣି ନାଳ ଉପରେ ଡଙ୍ଗାଟିଏ ଭାସି ଭାସି ଯାଉଥିଲା। ବସ୍ତୁତ ଖାସ୍ ଏହି କାଗଜ ଡଙ୍ଗା ବିଷୟରେ ହିଁ ଏସବୁ କଥା କୁହାଯାଉଛି। ଡଙ୍ଗାଟିର ଯେ ସେମିତି ଗୋଟାଏ କିଛି ବିଶେଷ ଭାବରେ ଉଲ୍ଲେଖଯୋଗ୍ୟ ଚରିତ୍ର ଥିଲା ତାହା ଅବଶ୍ୟ କୁହାଯାଇପାରିବ ନାହିଁ। ଏପରିକି ତା'ର ସେପରି ସ୍ମରଣୀୟ ବା ଗୌରବମୟ ଅତୀତଟିଏ ବି ନଥିଲା। ବର୍ଷା ହେଲା, ନାଳରେ ପାଣି ଚାଲିଲା ଓ କେଜାଣି କେଉଁ ଗୋଟାଏ ଦୁଷ୍ଟ ପିଲାର ଅଥବା କେଉଁ ଏକ ସ୍କୁଲ ଝିଅର ଅଥବା ମେଘଦୂତ କାବ୍ୟ ପଢ଼ିଥିବା କୌଣସି ନିର୍ବୋଧ ଯକ୍ଷ ପ୍ରେମିକର ଖିଆଲରୁ ଜନ୍ମ ନେଲା ଡଙ୍ଗାଟି। କାଗଜ ଡଙ୍ଗା। ଖାତାରୁ ଫର୍ଦ୍ଦେ କାଗଜ ଚିରି କେତେକ ନିର୍ଦ୍ଦିଷ୍ଟ ସରଳ ରେଖାରେ ଭାଙ୍ଗି ବଙ୍କା କରି ତିଆରି କରାଯାଇଥିବା ଇଷତ୍ ତ୍ରିକୋଣାକୃତିର ଛୋଟ କୌତୁକିଆ ଡଙ୍ଗାଟିଏ କାଗଜ ଡଙ୍ଗା। ଏପରି ଗୋଟିଏ ସଂକ୍ଷିପ୍ତ ବିଶେଷତ୍ୱହୀନ ଅତୀତକୁ ନେଇ ଡଙ୍ଗାଟି ଗୋଟିଏ ନିର୍ଦ୍ଦିଷ୍ଟ ଭବିଷ୍ୟତ ଆଡ଼କୁ ପହଁରି ଚାଲିଲା। ନାଳ ଉପରେ ସାପ ପରି ଧାରେ ପାଣି ବୋହି ଯାଉଛି, ଆଉ ଚା' ପରି ମଇଳା ରଙ୍ଗର ସେହି ପାଣି ଉପରେ ଗୋଟିଏ ରାଜକୀୟ ଥାଟରେ ଦୋହଲି ଦୋହଲି ଯାଉଛି ଡଙ୍ଗାଟି। ଅନେକ ଦୂରରୁ ବହି ଆସୁଥିବା ପାଣିର ସ୍ରୋତ ଉପରେ ଗୋଟିଏ ଅପାଙ୍କ୍ତେୟ ସ୍ଥିତିର ପ୍ରବାହ। ବେଳେବେଳେ ସାମାନ୍ୟ ହଲଚଲ ହୋଇ ଏବଂ ଅନ୍ୟଥା ପ୍ରାୟ ଶାନ୍ତ ଭାବରେ ଡଙ୍ଗାଟି ଚାଲିଛି। କେହି ଆହୁଲା ମାରୁନାହିଁ କିମ୍ବା କେହି କାତ ବି ଧରିନାହିଁ। କେବଳ ଯାହା ନାଳର ପାଣି ବୋହି ବୋହି ଯାଉ ଯାଉ ନିଜ ପିଠିରେ ଗୋଟେ ଡଙ୍ଗାକୁ ବୋହି ଧରି ଆଗେଇ ଚାଲିଛି ଏକ ନିରବଚ୍ଛିନ୍ନ ଗତିରେ। ପାଣି ଉପରକୁ ମୁଣ୍ଡ ଟେକି ଠିଆ ହୋଇଥିଲା ଗୋଟେ ଛୋଟ, ନିହାତି ଛୋଟ ଗଛ। ଡଙ୍ଗାଟି ସେଠି କ୍ଷଣକ ପାଇଁ ଅଟକିଗଲା। ତା ପଛରୁ ଆଉ ଆଉ ପାଣି ଆସି ତାକୁ ଟପିଗଲେ ଓ ଆଗକୁ ବହିଗଲେ ଓ କିଛି ସମୟ ସ୍ଥିତସ୍ତତ ହୋଇ ଡଙ୍ଗାଟି ପୁଣି ଆଗେଇଲା। ଗତି, କେବଳ ଗତି। ଡଙ୍ଗାଟି ଚାଲିଛି ଖାଲି। ତାକୁ ନିଜ ରାସ୍ତା ସମ୍ପର୍କରେ ଭାବିବାକୁ ପଡ଼ୁନାହିଁ କିମ୍ବା ନିଜକୁ ଠେଲିବାକୁ ପଡ଼ୁନାହିଁ। ସେ କେବଳ ଗୋଟିଏ ଅଜଣା ଓ ଅଦୃଶ୍ୟ ପ୍ରବାହରେ ଆଗେଇ ଚାଲିଛି ଆଗକୁ। କେରାଏ ଲମ୍ବା କଳା ମଚମଚ ବାଳ କୁଆଡ଼ୁ କେଜାଣି ପାଣିରେ ଆସି ଭାସିଗଲେ। ହଠାତ୍ ଏକ ଅତର୍କିତ ମୁହୂର୍ତ୍ତରେ ଡଙ୍ଗାଟା ତାକୁ ଛୁଇଁଦେଲା ଓ ତା ଦେହରେ ବାଳଟା ସମ୍ପୂର୍ଣ୍ଣ ରୂପେ ଗୁଡ଼େଇ ତୁଡ଼େଇ ହୋଇ ଲାଗିଗଲା। ଚାଲିଛି ଡଙ୍ଗାଟି ଆଗକୁ। ପଛକୁ ଫେରି ଉଜାଣି ଚାଲିବାର ଜୁ ନାହିଁ, କେବଳ ଗତିମୟ ସ୍ଥିତି। କିଛି ସମୟ ଆଗରୁ ଡଙ୍ଗାଟି ଯେତେବେଳେ ଗୋଟେ ବହିର ଫର୍ଦ୍ଦେ କାଗଜ ହୋଇ ଝୁଲୁଥିଲା, ସେତେବେଳେ କିନ୍ତୁ ଏପରି ଗୋଟାଏ ଆସନ୍ନ ଗତିଶୀଳତାର ବିନ୍ଦୁଏ ବି ସୂଚନା ସେଠି ନଥିଲା। ଅଥଚ ଏବେ ଗୋଟାଏ ବିଚିତ୍ର ଜଳମୟ ବିସ୍ମୃତିର ପ୍ରବାହ ତାକୁ କୌଣସି ଏକ ଅଜଣା ଗନ୍ତବ୍ୟ ଉଦ୍ଦେଶ୍ୟରେ ଟାଣି ନେଉଛି। ପଛରୁ ଖଣ୍ଡିଏ କାଠି ଓ ଦିଖଣ୍ଡ ଶୁଖିଲା ଘାସ ଆସି ତାକୁ ଟପି ଆଗକୁ ଚାଲିଗଲେ। ପ୍ରବାହ, କେବଳ ପ୍ରବାହ। ଡଙ୍ଗାର କାଗଜ ଦେହରେ ଲେଖା ହୋଇଥିବା ଧାଡ଼ି ଧାଡ଼ି ଅକ୍ଷର ସବୁ ଦିଶୁଛି ଗୋଟେ ସାଧବ ବୋଇତ ଉପରେ ଥିବା କାରୁକାର୍ଯ୍ୟ ପରି। ପୃଥିବୀର କେତେ ଜ୍ଞାନ, କେତେ ବିଦ୍ୟା, କେତେଟା ଛୋଟ ଛୋଟ ମିଞ୍ଜି ମିଞ୍ଜି ଅକ୍ଷରର ସ୍ଥାପତ୍ୟରେ ରୂପାନ୍ତରିତ ହୋଇ କାଗଜ ଦେହରେ ଖୁନ୍ଦା ହୋଇ ରହିଛନ୍ତି। ଏହା ସତ୍ତ୍ୱେ ବି କିନ୍ତୁ ଏତେ ପ୍ରଜ୍ଞା ଓ ଏତେ ବିଦ୍ୟାର ଓଜନରେ ଡଙ୍ଗାଟା ତଳକୁ ଡବି ଯାଉନାହିଁ, ପାଣିରେ ବୁଡ଼ି ଯାଉନାହିଁ କିମ୍ବା ଏକ ଜ୍ଞାନଦୀପ୍ତ ଗାମ୍ଭୀର୍ଯ୍ୟରେ ସ୍ଥିର ହୋଇ ରହିଯାଉନାହିଁ। ସେ ଯଥାବିଧ ଚଞ୍ଚଳ, ଉଜ୍ଜ୍ୱଳ ଓ ପ୍ରଗଳ୍ଭ ହୋଇ ଚାଲିଛି। ସେମିତି କେତେବେଳ ଉତ୍ତାରୁ ବାଳଟି କ୍ରମେ ଡଙ୍ଗା ଚାରିପଟେ ଉଗୁଳି ଆସିଲା ଓ ଆପଣ ଚାହିଁ ଅଲଗା ହୋଇ ପାଣିର ସ୍ରୋତରେ କୁଆଡ଼େ ଦୂରକୁ ଭାସିଗଲା। ଡଙ୍ଗାଟି ଚାଲିଛି। ବୋଧହୁଏ ସେ କେବଳ ଏମିତି ହିଁ ଆଗକୁ ଚାଲୁଥାନ୍ତା ଆଗାମୀ ସବୁ ସମୟ ପାଇଁ। ସେ ଖାଲି ଗୋଟେ ଚଳମାନ ଅସ୍ତିତ୍ୱର ରହିଯାଇଥାନ୍ତା, ହେଲେ ତାହା କିନ୍ତୁ ହେଲା ନାହିଁ। ନାଳର ଗୋଟାଏ ମୋଡ଼ ପାଖରେ ତାକୁ ଅପେକ୍ଷା କରି ରହିଥିଲା ଗୋଟେ ବିଚିତ୍ର ଭିଡ଼। ନାଳଟା ଗୋଟାଏ ମୋଡ଼ରେ ଘୁରିଯାଇ ଠିକ୍ ବେଶୀ ଓସାରିଆ ହୋଇ ରାସ୍ତାର ଦୁଇ ଆଡ଼କୁ ମାଡ଼ି ଯାଇଥିଲା। ସେଇଠି କେଜାଣି କେତେବେଳେ ଗୋଟେ ମୁହାଣ ପରି ଜିନିଷ ତିଆରି ହୋଇଯାଇଥିଲା। ଅନେକ ସମୟରୁ ଗୁଡ଼ାଏ କାଠି, କୁଟା, ଶୁଖିଲା ଘାସ, ପତ୍ର ସମେତ ଆହୁରି ଅନେକ ଆଜେବାଜେ ଅଳିଆ ଆସି ସେଠି ଜମି ରହିଥିଲେ। ମଇଳା ପାଣିର ଚକଡ଼ାଏ ଜେଲି ପରି ଫେଣ ଭିତରେ ଲାଗିଯାଇ ସେମାନେ ପ୍ରାୟ ସ୍ଥିର ହୋଇଯାଇଥିଲେ।
ପାଣି ଉପରେ ମଇଳା ଫେଣର ଗୋଟେ ସ୍ତର ଅରାଏ ଅଶ୍ଳୀଳ ଚର୍ବି ପରି ଜମି ରହିଥିଲା ଓ ସେଠି ଆସି ଠୁଳ ହେଉଥିଲା ଦୁନିଆ ଯାକର କାଠି କୁଟା ଛିଣ୍ଡା କାଗଜ ଓ ଛିଣ୍ଡା କନାର ସମ୍ପଦ। ଯାବତୀୟ ଶୁଖିଲା ଘାସ ଶୁଖିଲା ପତ୍ର ଓ ଅଳିଆର ଅନାବଶ୍ୟକ ସଞ୍ଚୟ। ଡଙ୍ଗାଟି ଦେଖିଲା ସେଠି ପାଣିର ପୃଷ୍ଠ ସ୍ଥିର। ପାଣିର ଉଚ୍ଛଳ ଛଳଛଳ ପିଠି ସେଠି ପରସ୍ତେ ଭାଙ୍ଗ ପଡ଼ିଯାଇଥିବା ମଇଳା ଚମ ପରି ସ୍ଥବିର ହୋଇଯାଇଛି। ପାଣି ସେଠି ଗୋଟାଏ ଅନ୍ତଃସଲୀଳା ସ୍ରୋତରେ ତଳବାଟେ ବୋହି ଚାଲିଛି। ଡଙ୍ଗା ପକ୍ଷରେ କିନ୍ତୁ ଏଭଳି ପାଣି ତଳବାଟେ ଗଳି ଗୋଟେ ଅନ୍ତଃସ୍ରୋତରେ ପହଁରିଯିବା ଅସମ୍ଭବ। ତେଣୁ ଡଙ୍ଗାଟି ସେହି ଅବାଞ୍ଛିତ ଭିଡ଼ ମୁହଁରେ କିଛି ସମୟ ପାଇଁ ଅଟକିଗଲା ଓ ଗୋଟେ ଛୋଟ ଭଉଁରୀ ଭିତରେ ଇତସ୍ତତ ହେଲା। ଆଉ ଆଗକୁ ରାସ୍ତା ନାହିଁ। ଏଠି ଏଇ ଭିଡ଼ରେ ତାକୁ ବି ଅଟକି ଯିବାକୁ ହେବ। ମଇଳା ଫେଣ ଭିତରେ ପଶିଯାଇ ଛଟପଟ ହେବାକୁ ହେବ। ମୋତେ ଛାଡ଼ିଦିଅ, ଡଙ୍ଗାର ସଂକ୍ଷିପ୍ତ ଅନୁରୋଧ। ତାକୁ କିଏ ଛାଡ଼ିଦେଲେ ନାହିଁ। ବସୁଦେବଙ୍କ ମୁଣ୍ଡ ଉପରେ ଶିଶୁ କୃଷ୍ଣଙ୍କୁ ଦେଖି ଯମୁନା ନଈରେ ଦୁଇ ଭାଗ ହୋଇଯିବା ପରି ଫେଣ ସବୁ ଦୁଇ ଭାଗ ହୋଇ ମଝିରେ ତା ପାଇଁ ରାସ୍ତାଟିଏ ତିଆରି କରିଦେଲେ ନାହିଁ। ମୋତେ ରାସ୍ତା ଦିଅ, ମୁଁ ଆଗକୁ ଯିବି ଯେ, ଡଙ୍ଗାଟି ପୁଣି ଅନୁନୟ କଲା। ଏଥର ରାସ୍ତା ନ ମିଳିଲେ ମଧ୍ୟ ତା ପ୍ରଶ୍ନର କିନ୍ତୁ ଉତ୍ତରଟିଏ ମିଳିଲା। ନା, ତାହା ତ ହୋଇପାରିବ ନାହିଁ। ହୋଇପାରିବ ନାହିଁ? ଡଙ୍ଗାଟି ବିସ୍ମିତ ହେଲା। ନା, କାହିଁକି? ଇଆଡ଼େ ଯିଏ ଆସିବ ତାକୁ ଏଇ ଭିଡ଼ ଭିତରେ ମିଶିଯିବାକୁ ହେବ। ମୁଁ କିନ୍ତୁ ଏକଲା ରହିବାକୁ ଚାହେଁ। ମୁଁ ଭିଡ଼ ଭିତରେ ହଜିବାକୁ ଚାହେଁ ନାହିଁ। କିନ୍ତୁ ତମର ଚାହିଁବା ନ ଚାହିଁବାର ମୂଲ୍ୟ କେତେ? ତମକୁ ଗୋଟାଏ ସାର୍ବଜନୀନ ସ୍ରୋତ ଭିତରେ ମିଶିଯିବାକୁ ହିଁ ହେବ। ତା ଭିନ୍ନ ତୁମ ପାଇଁ ଅନ୍ୟ କିଛି ଗତି ନାହିଁ। ଏଥର ଡଙ୍ଗାଟି ରୀତିମତ ବ୍ୟସ୍ତ ଓ ବିକଳ ହୋଇ ଉଠିଲା। ପ୍ରକୃତରେ ନିଜକୁ ଏତେ ସହଜରେ ଗୋଟିଏ ଗୋଷ୍ଠୀ ଜୀବନ ଭିତରେ ସାମିଲ କରିଦେବାକୁ ସେ ମୋଟେ ଇଚ୍ଛା କରୁନଥିଲା। ପ୍ରାୟ କାନ୍ଦ କାନ୍ଦ ହୋଇ ସେ ଅନୁରୋଧ କଲା, ଦେଖ, ମୋର ଅନେକ ଲକ୍ଷ୍ୟ ରହିଛି। ମୋତେ ତାହା ପୂରଣ କରିବା ପାଇଁ ଛାଡ଼ିଦିଅ। ମୋତେ ମୋ ନିଜ ରାସ୍ତାରେ ଯିବାକୁ ଦିଅ। ତମେ ବୋଧେ ଜାଣ ନାହିଁ ଯେ ତମର ନିଜର ରାସ୍ତା ବୋଲି ଗୋଟାଏ କିଛି ଆଦୌ ନାହିଁ। ତମେ ଯେଉଁ ରାସ୍ତାରେ ଚାଲିଛ ତାହା ତମେ ନିଜ ପାଇଁ ବାଛିନାହ। ପାଣିର ସୁଅରେ ଏତେ ବାଟ ଯାଏ ଭାସି ଆସିଥିଲ କେବଳ ଏଇ ଗୋଷ୍ଠୀରେ ହିଁ ମିଶିଯିବା ପାଇଁ। ନା ନା, ତମେ ଭୁଲ କହୁଛ। ମୁଁ ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟର ପ୍ରତୀକ। ଭିଡ଼ରେ ମିଶିବା ଆଗରୁ ଆମେ ବି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଆଭିମୁଖ୍ୟର ପ୍ରତୀକ ହେଇଥିଲୁ। ନା ନା, ଦୟାକରି ସେ କଥା କୁହ ନାହିଁ। ମୁଁ ଜଣେ ସ୍କୁଲ ଝିଅର ଖାତାରୁ ଛିଡ଼ା ହୋଇ ଏଠାକୁ ଆସି ପହଞ୍ଚିଛି। ସେ ଝିଅଟିର ସବୁ ଏକକ ଚିନ୍ତା ଓ ଚେତନାର ପ୍ରତିନିଧି ହେଉଛି ମୁଁ। ତା'ର ଗୋଟିଏ ନିଜସ୍ୱ ଆଦର୍ଶ ଅଛି। ସେ ନିଜେ ଜଣେ ସ୍ୱତନ୍ତ୍ର ଏକକ। ତା'ର ସେହି ଏକକ ସ୍ଥିତିକୁ ପ୍ରତିଷ୍ଠା କରିବା ପାଇଁ ଝିଅଟି ଯଦି ଛୋଟ ଡଙ୍ଗାଟିଏ ଭସାଇଲା, ତାହେଲେ ତମେ ବା କାହିଁକି ଆପତ୍ତି କରିବ? ଆମେ ଆପତ୍ତି କରିବୁ ନାହିଁ, କିନ୍ତୁ ଆଗରୁ କହିଛୁ ଯେ ଏହିପରି ଗୋଟାଏ ସର୍ବସାଧାରଣ ବ୍ୟକ୍ତିତ୍ୱକୁ ଗ୍ରହଣ କରିବା ଆଗରୁ ଆମେ ସମସ୍ତେ ଗୋଟାଏ ଲେଖାଏଁ ଏକକ ଥିଲୁ। ଅନେକ ଏକକକୁ ନେଇ ଏହି ଭିଡ଼ ତିଆରି ହୁଏ ଓ ସବୁ ଏକକ ଗୋଟାଏ ନିର୍ଦ୍ଦିଷ୍ଟ ଭିଡ଼ର ଗୋଟାଏ ଅଂଶ। ତାହା ବୋଧହୁଏ ତମେ ଜାଣ। ନା, ମୋର ବ୍ୟକ୍ତି ଚେତନା କିନ୍ତୁ ତମଠାରୁ ବେଶୀ ଦୃଢ଼। ନିଜକୁ ଏପରି ସାମିଲ କରାଇ ଦେବାଟାର ଗୋଟାଏ ଦୁର୍ବଳ ସାଲିସ ବୋଲି ମୁଁ ମନେ କରେ। କିନ୍ତୁ ତମର ଏକକ ସ୍ଥିତିକୁ ନେଇ ତମେ କ'ଣ କରିବ? ଏଇ ଧର, ମୁଁ ସେଇ ଝିଅଟିର ପ୍ରେମିକ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଯିବି। କିଛି ନହେଲେ ମୁଁ ଅନ୍ତତଃ ଜଣେ ଲୋକର ବାର୍ତ୍ତା ନେଇ ତାର ପ୍ରିୟତମ ପାଖରେ ପହଞ୍ଚି ଦେଇପାରିବି। କିନ୍ତୁ ତମେ ସେତିକି ଦୂର ହିଁ ତ ଆଗେଇ ପାରିବ ଯେତିକି ତମେ ଆସିଛ। ବରଂ ଜାଣି ରଖ, ଯେ ଯେଉଁ ପାଣିର ପିଠି ଉପରେ ପଞ୍ଚତନ୍ତ୍ରର ମାଙ୍କଡ଼ ପରି ବସି ରହି ତମେ ଏତେ ଦୂର ଯେଉଁ ପହଁରି ଆସିଛ, ସେଇ ପାଣିର ସୁଅ ହଠାତ୍ ଗୋଟେ କୁମ୍ଭୀର ହୋଇ ତମ ଆଡ଼କୁ ଓଲଟି ଆସିବ। ନିର୍ବୋଧ ବାର୍ତ୍ତା ଦୂତ, ତମେ ଏଭଳି ଗୋଟିଏ କରୁଣ ପରିଣତି ଆଡ଼କୁ ଆଗେଇ ଯାଉଛ। ହେଲେ ମୁଁ ଏଥିରେ ଭୟ କରେ ନାହିଁ। ମୁଁ ସବୁବେଳେ ନିଜ ଆଦର୍ଶ ପାଖରେ ବିଶ୍ୱସ୍ତ ରହିବା ପାଇଁ ଚାହେଁ। ମୋ ଦେହରେ କେତେ ଚିନ୍ତା, କେତେ ବୁଦ୍ଧି, କେତେ ବିଦ୍ୟା ଲେଖା ହୋଇ ରହିଛି ତାହା ବୋଧ ହୁଏ ତମେ ଜାଣିନ।
ମୁଁ ଯେତେବେଳେ ନୋଟ୍ ଖାତାର ଭର୍ତ୍ତି କାଗଜ ହୋଇ ଝୁଲୁଥିଲି ସେତେବେଳେ କେବେ ଗୋଟାଏ ହାତ ଥରି ଥରି ମୋ ଦେହରେ ତା'ର ପ୍ରେମିକ ପାଖକୁ 2 ଧାଡ଼ି ଚିଠି ଲେଖି ପକାଇଛି। ଏବେ ବୋଧହୁଏ ଅଧେ ଛବି ମଧ୍ୟ ମୋ ଉପରେ ଟଣା ହେଉଛି। ମୋ ଦେହରେ ସ୍ତୂପୀକୃତ କେତେ ମାନସିକ ଜ୍ଞାନ, ବିଜ୍ଞାନ, ବିଦ୍ୟା, ଦର୍ଶନ। ତମେ କ'ଣ ଏସବୁ କିଛି ଦେଖିପାରୁନ? ତମେ ନିଜ ଦେହକୁ ଅନାଅ, ଦେଖିବ ସେ ସବୁ ଅକ୍ଷର, ସବୁ ବିଦ୍ୟା, ସବୁ କଳା ପାଣିରେ ଧୋଇ ହୋଇ କେତେବେଳୁ ଫିକା ପଡ଼ିଗଲେଣି। ଡଙ୍ଗାଟି ବିସ୍ମିତ ହୋଇ ନିଜ ଦେହକୁ ଦେଖିଲା। ତା ଉପରେ ଟୋପା ଟୋପା ପାଣି ଲାଗି ଅକ୍ଷର ସବୁ ବିକୃତ ହୋଇଗଲେଣି। ପ୍ରଥମ ଥର ପାଇଁ ସେ ଦୃଢ଼ତାକୁ ସନ୍ଦେହ କରି ବସିଲା। ତଥାପି ନିଜର ଆତଙ୍କ ଓ ବ୍ୟାକୁଳତାକୁ ଯଥାସମ୍ଭବ ଚାପି ଦେଇ ଏକ ମିଛ ଦୃଢ଼ତାର ଛଳନା କରି ସେ ଘୋଷଣା କଲା, ତଥାପି ମୁଁ ଭୟ କରୁନାହିଁ। ଏପରି ସାଲିସ ଅପେକ୍ଷା ମୁଁ ବରଂ ଆଡ଼ଭେଞ୍ଚରକୁ ଅଧିକ ଭଲ ପାଏ। ମୁଁ ପଳାୟନବାଦୀ ହେବାକୁ ଚାହେଁ ନା, ମୁଁ ନିଜକୁ ଜାହିର କରିବା ପାଇଁ ଚାହେଁ। ହଉ, ଚେଷ୍ଟା କର। ଡଙ୍ଗାଟି ଚେଷ୍ଟା କଲା। ପଛରୁ ଭାବୁକାଏ ପାଣି ଆସି ତାକୁ ଆଗକୁ ଠେଲିଦେଲା। ସେଇ ଧକ୍କାରେ ସେ ଆସି ସେଇ ମୁହାଣ ଭିତରେ ପଶିଗଲା ଓ ପୁଣି ଆଗକୁ ଯିବା ପାଇଁ ବାଟ ଖୋଜିଲା। ହାତ ଗୋଡ଼ ଛାଟି ଭୀଷଣ ପ୍ରୟାସ କଲା, ଚିତ୍କାର କଲା, ଛଟପଟ ହେଲା। ନିବେଦନ ନୁହେଁ, ଆତ୍ମପ୍ରତିଷ୍ଠା। ଗୋଷ୍ଠୀ ଚେତନା ହେଉଛି ବ୍ୟକ୍ତି ଚେତନା ଠାରୁ ବ୍ୟକ୍ତିର ନିର୍ମମ ପଳାୟନ। କିନ୍ତୁ କିଛି ହେଲା ନାହିଁ। କ୍ରମେ କ୍ରମେ ସେ ସେଇ ଚର୍ବି ପରି ଫେଣ ଦେହରେ ଗୋଟେ ମାଛି ଭଳି ଲାଗିଗଲା ଓ ତାପରେ ହଠାତ୍ ଗୋଟାଏ ନିର୍ଲିପ୍ତତା ତାକୁ ଅବଶ କରି ପକାଇଲା। ପର ମୁହୂର୍ତ୍ତରେ ଏଇ ନିର୍ଲିପ୍ତତା ଗୋଟାଏ ସମ୍ମୋହନ କରି ତାକୁ ଆକ୍ରାନ୍ତ କରିନେଲା। ସେ ଆଉ ଅଧିକ ଚେଷ୍ଟା କଲା ନାହିଁ କିମ୍ବା ଅଧିକ ଚେଷ୍ଟା କରିବା ପାଇଁ ଚାହିଁଲା ନାହିଁ। ଏକ ସମର୍ପଣ ଭଙ୍ଗୀରେ ସେ ଖାଲି ସ୍ଥିର ହୋଇ ରହିଗଲା। ତାପରେ ଅବଲୀଳାକ୍ରମେ ତା ଦେହର ଭାଙ୍ଗ ସବୁ ଫିଟି ଫିଟି ଆସିଲା ଓ ପୁଣି ଫର୍ଦ୍ଦେ କାଗଜରେ ପରିଣତ ହେଲା। ପାଣିରେ ତା ଦେହର ସବୁ ଅକ୍ଷର, ସବୁ ବିଦ୍ୟା ଧୋଇ ହୋଇ ବିଲକୁଲ ସଫା ହୋଇସାରିଥିଲେ। କ୍ରମେ କ୍ରମେ ସେ ମିଳିଯାଇ ଟୁକୁରା ଟୁକୁରା ହୋଇଯିବାକୁ ଆରମ୍ଭ କଲା। ଶେଷରେ ତାକୁ ଆଉ ଚିହ୍ନି ହେଲା ନାହିଁ। ତା'ର ପରିଚୟ ସମ୍ପୂର୍ଣ୍ଣ ଭାବେ ତା ଭିତରେ ହଜିଗଲା। ଏହାପରେ ଆପାତତଃ ଏଭଳି ଗୋଟିଏ ବଳିଷ୍ଠ ବ୍ୟକ୍ତି ଚେତନାର ପରବର୍ତ୍ତୀ ପରିଣତି ଦେଖିବା ପାଇଁ ଅପେକ୍ଷା କରାଯାଇ ପାରିଥାନ୍ତା। କିନ୍ତୁ ଆମେ ଯେଉଁ ଚରିତ୍ର ସମ୍ପର୍କରେ କହିବାକୁ ଆରମ୍ଭ କରିଥିଲୁ, ଆଉ ଆଗକୁ କହିଲେ ତାହା ଆଉ ଏକ ସମ୍ପୂର୍ଣ୍ଣ ନୂତନ ଓ ଅପରିଚିତ ଚରିତ୍ରର ଗଳ୍ପ ହୋଇଯିବାର ଆଶଙ୍କା ଥିବାରୁ ଏ ଉପାଖ୍ୟାନ ଆପାତତଃ ଏଇଠି ହିଁ ଶେଷ ହୁଏ। ସମାପ୍ତ।